ସାର୍ ନମସ୍କାର। ହଁ ହଁ ହଁ। ଆଚ୍ଛା ରାମୁ, ତତେ ଲାଗୁନି ଆଜି ଟିକେ ତୁ ବେଶିକା ରେସ୍ପେକ୍ଟ ଦଉଛୁ? ଆଜ୍ଞା ସାର୍, ମୁଁ ଆଜିଠୁ ଭଲ ପିଲା ହେଇଯାଇଛି। ପାଠପଢ଼ା ସବୁ କରିଦେଇଛି। ଆଚ୍ଛା, ଭେରି ଗୁଡ୍ ଭେରି ଗୁଡ୍। ହଉ, ବର୍ତ୍ତମାନ ଆଜି ଆମେ କ'ଣ ପଢିବା? ସାର୍ ଆଜି ଆମେ ଇଂରାଜୀ ପଢ଼ିବା। ଆଇ ମିନ୍ वी आर गोइंग टू लर्न ଇଂରାଜୀ ଟୁଡେ। ତୁ ତ ଭଲ ଇଂରାଜୀ କହୁଛୁ। ହଉ କହିଲୁ ଦେଖି, ହ୍ୱାଟ୍ ଇଜ୍ ୟୋର୍ ଫାଦର୍ସ ନେମ୍? ସବୁ ଇଂରାଜୀରେ କହିବୁ। ୟେସ୍ ସାର୍, ମାଇ ଫାଦର୍ସ ନେମ୍ ଇଜ୍ ବ୍ୟୁଟିଫୁଲ୍ ରେଡ୍ ଅଣ୍ଡରୱେର୍। ହ୍ୱାଟ୍? ଇଏ କି ଅଭଦ୍ରାମୀ? ବାପାଙ୍କ ନାଁଟା ଓଡ଼ିଆରେ କହିଲୁ ଦେଖି। ଦଲାଲ ଚାଟା ମାନ ବୁଲ ମତେ ମାରିଦିଅ ନ ବଦମାସ, ଆଉ ଅଭଦ୍ରାମୀ କରିବୁ? ସବୁବେଳେ ଅଭଦ୍ରାମୀ। ସାର୍ ଆପଣ ତ ନିଜେ କହିଲେ ସବୁ ଇଂରାଜୀରେ କହିବା ପାଇଁ, ଆପଣଙ୍କ କଥା ମାନିବାଟା ମୋର ଭୁଲ। ହଉ ହଉ, ସେତିକି ବଦମାସି ଥାଉ। କହିଲୁ ଦେଖି, ମାଙ୍କଡ଼କୁ ଇଂରାଜୀରେ କ'ଣ କୁହାଯାଏ? ସାର୍ ମଙ୍କି। ହିନ୍ଦୀରେ? ସାର୍ ବାନ୍ଦର। ବାନ୍ଦର ନା ବାନ୍ଦର? ଆରେ ତୁ କୋଉଠି ବହି ଖାତା ଦେଖିକି କହୁନାଉ ତ? ନା ସାର୍, ବିଶ୍ୱାସ କରନ୍ତୁ, ମୁଁ ବହି ନୁହେଁ, ଆପଣଙ୍କ ମୁହଁ ଦେଖିକି କହୁଛି। ହଉ ହଉ, କହିଲୁ ଦେଖି, ମହୁମାଛି ପାଖରୁ ଆମେ କ'ଣ ପାଇଥାଉ? ସାର୍ ମହୁ। ଗାଈ ପାଖରୁ? ସାର୍ କ୍ଷୀର। ଆଉ କଳା ଷଣ୍ଢ ପାଖରୁ? ଓନ୍ଲି ବେକାରିଆ ହୋମୱାର୍କ। ମାନେ? ନାଇଁ ସାର୍, ମାନେ କହୁଥିଲି କି ସାର୍, ସରି ସାର୍, ସରି ସାର୍, ସରି। ମାନେ ମୁଁ କଳା ଷଣ୍ଢ? ବାଳୁଙ୍ଗା, ପାଠ ସାଠ କିଛି ନାହିଁ, ଯେତେବେଳେ ଦେଖିବ ଅଭଦ୍ରାମୀ। ମାନ ବୁଲ ମତେ ମାରିଦିଅ ନ